ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ଆମେ ଆସିଛୁ ଛତିଆ ବଟର ଜଗନ୍ନାଥ ଟେମ୍ପଲକୁ ବୁଲିବାକୁ ଏବଂ ଗାଁର ଛତିଆ ବଟର କିଛି ଆଖପାଖ ଅଞ୍ଚଳରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ସେ ଜାଗା ମଧ୍ୟ ବୁଲିବା। ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଧଳା ମନ୍ଦିରଟି ଦେଖୁଛନ୍ତି, ଏହା ହେଉଛି ଏକ ଜଗନ୍ନାଥ ମନ୍ଦିର, ଯାହାକି ଛତିଆ ବଟ ନାଁରେ ପ୍ରସିଦ୍ଧ ଅଟେ, ଯାହାକୁ ଜଗନ୍ନାଥଙ୍କ ଦ୍ୱିତୀୟ ଧାମ ମଧ୍ୟ କୁହାଯାଏ। ଏହା ପରେ ଛତିଆ ପାଖରେ ଥିବା ଆଉ ଏକ ବଢ଼ିଆ ସୁନ୍ଦର ଜାଗା, ଯାହାର ନାଁ ଅଛି ରାଣୀ ହଂସ, ସେଇଠାରେ ଆସି ଆମେ ପହଞ୍ଚି ସାରିଛୁ, ଯାହାର ଗେଟ୍ ଆପଣଙ୍କୁ ସାମ୍ନାରେ ଦେଖାଯାଉଛି। ଏହାର ଭିତରକୁ ଗଲା ପରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିବାକୁ ମିଳିବ। ଏହି ଜାଗାଟି ବୁଲି ସାରିଲା ପରେ ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍କ୍ରିନରେ ଦେଖିପାରୁଥିବେ ମନ୍ଦିର, ଏହି ମନ୍ଦିର ନାଁ ହେଉଛି ରାଣୀ ହଂସପୁର ମନ୍ଦିର। ଦର୍ଶକ ବନ୍ଧୁ, ଏଇଠାରେ କଳିଯୁଗରେ ପଦ୍ମ ଫୁଟିବ। ଆପଣ ଯଦି ମାଳିକା ପଢ଼ିଥିବେ ତାହେଲେ ଆପଣ ଜାଣିପାରୁଥିବେ ଯେ ଏଇ ଜାଗାରେ ସେଇ ପଦ୍ମଟି ଫୁଟିବ। ଏହି ମନ୍ଦିରର କିଛି ଦୂରରେ ଅନ୍ୟ ଏକ ମନ୍ଦିର ଅଛି, ଯାହାର ନାମ ହେଉଛି ଜଉଳିକା ମନ୍ଦିର। ଦର୍ଶକ ବନ୍ଧୁ, ଆପଣ ଯେଉଁ ଛତିଆ ଆସନ୍ତି, ଛତିଆ ପାଖଆଖରେ ବହୁତ ସାରା ମନ୍ଦିର ଅଛି। ସେଇ ମନ୍ଦିର ଭିତରେ ଏଇ ଏକ ମନ୍ଦିର, ଯାହାର ନାମ ଅଛି ଜଉଳିକା ମନ୍ଦିର। ଏହି ମନ୍ଦିରରେ ପୂଜାର୍ଚ୍ଚନା କରି ସାରିଲା ପରେ ଅନ୍ୟ ଟିକେ ଆଗକୁ ଗଲେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ପାର୍କ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏହି ଜାଗାର ନାଁ ହେଉଛି ପଞ୍ଚୁ ପାଣ୍ଡବ। ଏହି ଜାଗାର ନାଁ ପଞ୍ଚୁ ପାଣ୍ଡବ ନାଁରେ ନାମିତ କରାଯାଇଛି। ଆପଣ ଦେଖିପାରୁଥିବେ ଏହି ପଞ୍ଚୁ ପାଣ୍ଡବ ନାଁରେ ନାମିତ ଏହି ପାର୍କକୁ ବଢ଼ିଆ ଭାବରେ ୱାଲ୍ ମେଣ୍ଟେନ୍ କରାଯାଇଛି। ଏହି ଜାଗାରେ ଆପଣଙ୍କୁ ବହୁତ ସାରା ଛୋଟ ଛୋଟ ମନ୍ଦିର ଏବଂ ବହୁତ ବଢ଼ିଆ ଜାଗା ଦେଖିବାକୁ ମିଳିବ, ଯାହାକି ଆପଣ ସ୍କ୍ରିନରେ ଦେଖିପାରୁଥିବେ।